नमस्कार सकाळ 10टा अपडेट खबर से आपनको स्वागत करछु म शक्ति बुलेटिन को आगु बढेबा किंतु प्रथम देखिने बा हेडलाइन्स कटक महानदी रे भासी गले दुई हाथी एबे नै मझिरे बंचिबा को संघर्ष करछि अन्य एक दंता वन विभाग रो दायित्वहीनता नै उठला प्रश्न पुणी कोरोना नेला आउ छ जीवन 24 घंटा रे 539 कोरोना पॉजिटिव कटक सुंदरगढ़ जिला रु 3 जण इलाका आक्रांत क मृत्यु राज्य रे एबे भी 5829 एक्टिव केस व्हाइट हाउस रे हारिस मोदी मीटिंग कोविड क्लाइमेट आतंकवाद प्रसंग रे आलोचना आतंकी को समर्थन देवा बंद करबा को पाकिस्तान को चेतावनी सेपटे कमला को भारत आसीबा को आमंत्रण आज मोदी बाइडेन भेटघाट ऑस्ट्रेलिया और जापान प्रधानमंत्री के सब अधिक आलोचना द्विपाक्षिक संपर्क में सुधार उपर गुरुत्व सेपटे ग्लोबल सीईओ के साथ मीटिंग पर बढ़ला निवेश सुजोग भारत को निवेश पाई बड़ा और भल बाजार कहिले कंपनी मुखिया दिव्यांग अक्षम वरिष्ठ नागरिकों पर खुशी खबर एणिक आज जावाक पड़े टीकाकरण केन्द्र घरे कोरोना टीका दिजा नहीं गाइडलाइन जारी कले केन्द्र सरकार खुब शीघ्र जारी हेब एसओपी महिला समावेश ना षड्यंत्र ओडिशा माटी रे पुणी आंध्रर दादागिरी कोटियारे आंध्र अधिकारी द्वारा महिला समावेश बैंक ऋण सह रोजगार क्षम करिवार प्रतिश्रुति सामिल हेले शताधिक महिला आज दुदिनिया ओडिशा गस्तरे आसुछन्ति सुप्रीम कोर्ट प्रधान विचारपति संध्यार भुवनेश्वर विमानबंदर रे पहुंचिबे पुरी रे रात्रि रहणी सह सकाळ श्रीजीवंक दर्शन करिबे विभिन्न जुडिशियल कार्यक्रम में जोगदेवे सीजेआई एवं उज्जीवित हो लुप्त परंपरा गंजाम कंडे यात्रा कहानी को मिली अंतर्जातीय टूरिज्म सिने फेस्टिवल सम्मान नेशनल टूरिज्म फिल्म अवार्ड पाई 70 मिनिटर एक प्रामाणिक चलचित्र तो वर्तमान से बड़ खबर उपर पुणी थरे आम फेर मुंडुली ब्रिज निकटे फसी हाथी छुआ उधार पाई अग्निशम विभाग सहायतार वन विभाग जदि उद्यम किंतु वन विभाग नाचार ना कौन बिना प्रस्तुति रे आसी वन विभाग हाथीटी नदी भितर केमती उधार कर वन विभाग पाखे कौन उपाय ना एक तो विलंबर पहुंची वन विभाग टीम खबर पाइबार जो थी कि जहाँ भितर दुईट हाथी भासी जाइला गोटे हाथी रही दंताटी रही कि संघर्ष करुच्ची मझी नई में गभीर पा से फसिकी रही सुअ प्रखर अच्छी जेहेतु वर्षा दिन नदी पूरा भरी रही तो यह स्थित हाथीटी जीवन बचाई संघर्ष करपटे माँ हाथी त छुआ को नपाई गाँव में पशि आतंक सृष्टि कर देखा मिली नदी पार होता बेले हाथी पलटा सतट हाथी भासी जाते गोटे हाथी मुंडुली ब्रिज निकट में लाख रही बेले बाकी छटी हाथी महानदी में भासी आठगढ़ रेंजर नुआ शासन गाँ निकट लगी मुंडुली ब्रिज रे लाखी हाथी को उद्धार करने अग्निशम विभाग सहायतार उद्यम कर घटनास्थल में पहुंची आम प्रतिनिधि इमरान खान इमरान वर्तमान स्थिति कौन हाथी जो हाथीटी दंता हाथीटी नदी मझीरे फसी रही उद्धार करने कौन उद्यम कर देखो शक्ति से जीभ भाव में आज मुंडली जो दंता हाथी गोटे पा भितर पशिक बर्तमान दृश्य देखेबी से पर्यटन से पा भितर रही जेहेतु बर्तमान तरह उद्धार कार्य चलती दमकल बाहन और जंग वन विभाग अर्धकारी और कर्मचारी मैंने उपस्थित रही समस्त से प्रयास चलती किपर भाव में सफलतापूर्वक से हाथी को उद्धार करेतु से सीधा सख्त दृश्य आप देखिपे दंता हाथी को उद्धार करने विभिन्न प्रकार उद्यम कर जेहतु ये हाथी छुआटे रही या पूर्वर जो आहरी दुईट फसी कोटे कोटी से समस्त को उद्धार करने बर्तमान पूरा पूरी भाव में प्रयास जोरदार उद्यम करुच्ची वन विभाग और समस्त प्रयास रही किभ भाव में हाथी को सुरक्षित उद्धार करें आम सहित वन विभाग अधिकारी अच्छा आगे कैसे हाथी खसते बर्तमान सुधा कमी कहीं चलती कहीपरि गोटे हाथ तो खसी उपाय बर्तमान चेष्टा चलिए अफसर आसे करेंगे जहाँ कह
ନିହାତି ଭାବରେ ଯେଉଁ ବର୍ତ୍ତମାନ କୁହାଯାଉଛି ଯେ ବର୍ତ୍ତମାନ ସେ ଗୋଟିଏ ହାତୀ ଭିତରେ ଫସିକି ରହିଛି ଏବଂ ତାକୁ ଉଦ୍ଧାର କରିବା ପାଇଁ ଜୋରଦାର ଉଦ୍ୟମ କରୁଛନ୍ତି ବର୍ତ୍ତମାନ ବନ ବିଭାଗ ଅଧିକାରୀମାନେ କର୍ମଚାରୀମାନେ ବା ଦମକଳ ବାହିନୀ ଏ ସମସ୍ତେ ବର୍ତ୍ତମାନ ଉପସ୍ଥିତ ହୋଇଛନ୍ତି ବିଭିନ୍ନ ପ୍ରକାରର ଉପାୟ ବା ବିଭିନ୍ନ ପ୍ରକାରର ତରିକାରେ ତାକୁ କିପରି ଭାବରେ ସୁରକ୍ଷିତ ଉଦ୍ଧାର କରାଯାଇପାରିବ ସେ ନେଇ ପୂରାପୂରି ଭାବରେ ଚେଷ୍ଟା ଚାଲିଛି ଆପଣ ଜାଣିଥିବେ ଆଠଗଡ଼ ଏଭଳି ଗୋଟେ ଅଞ୍ଚଳ ଯେଉଁଠି ବିଭିନ୍ନ ସମୟରେ କେବେ ରାସ୍ତା ଉପରେ ହାତୀ ଆସିଯାଆନ୍ତି ତ କେବେ ଗାଁ ଭିତରକୁ ପହଞ୍ଚିଯାନ୍ତି କିନ୍ତୁ ଆଜି ଯେହେତୁ ପାଣି ଭିତରେ ଅର୍ଥାତ୍ ଯେଉଁ ମୁଣ୍ଡୁଳିରେ ରହିଛି ମୁଣ୍ଡୁଳି ବ୍ୟାରେଜ୍ ସେ ବ୍ୟାରେଜ୍ ତଳେ ନଈ ଭିତରେ ହାତୀ ଫସିକି ରହିଛନ୍ତି ତାକୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ଜୋରଦାର ଉଦ୍ୟମ ଚାଲିଛି ଏବଂ କିପରି ଭାବରେ ସଫଳତାପୂର୍ବକ ତାକୁ ଉଦ୍ଧାର କରାଯାଇପାରିବ ତାହା ହିଁ ଚେଷ୍ଟା ଚାଲିଛି ହାତୀଟି ଆସିପାରୁନାହିଁ କୂଳକୁ କାହିଁକି ଇମ୍ରାନ କୋଉଠି ସମସ୍ୟା ରହୁଛି ହାତୀଟି କାହିଁକି ଆସିପାରୁନାହିଁ କୂଳକୁ କାରଣ ଏଇ ହାତୀମାନେ ନିୟମିତ ଏଭଳି ଭାବରେ ନଦୀ ପାର ହୋଇଥାନ୍ତି କିନ୍ତୁ ପାଣି ଅଧିକ ରହିଛି ସେଥିପାଇଁ ହାତୀକୁ ଆସିବାରେ ସମସ୍ୟା ହେଉଛି ନା କେଉଁଠି ସମସ୍ୟା ରହିଯାଉଛି ଦେଖନ୍ତୁ ଯେହେତୁ ବର୍ତ୍ତମାନ ବନ୍ୟା ଜଳ ନିଷ୍କାସନ ହେଉଛି ଏବଂ ନଈର ପାଣି ରହିଛି ତା ସୁଅ ଅଧିକ ରହିଛି ଏବଂ ଯେହେତୁ ସୁଅ ଅଧିକ ହେଉଥିବାରୁ ସେ ସୁଅରୁ ଫାସିକି ପଳାଇ ଆସୁଛନ୍ତି ବ୍ରିଜ୍ ତଳକୁ ଏବଂ ସେ ବ୍ରିଜ୍ରୁ ଯେଉଁଠି ଜଳ ନିଷ୍କାସନ ହେଉଛି ସେଠି ମଧ୍ୟ ପାଣିର ସୁଅ ଅଧିକ ରହିଛି ସେଥିପାଇଁ ହାତୀକୁ କିପରି ଭାବରେ ସୁରକ୍ଷିତ ସେ କୂଳ ପାଖରେ ଯାଇକି ପହଞ୍ଚିପାରିବ ସେଇ ନେଇ ଚେଷ୍ଟା ଚାଲିଛି ଏବଂ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ଗୋଟେ ଜାଲ ସେଠି ବିଛାଇଛନ୍ତି ସେ ଜାଲ ଟାଇପ୍ର ବିଭିନ୍ନ ପ୍ରକାର ଉଦ୍ୟମ ବର୍ତ୍ତମାନ କରୁଛନ୍ତି ଯେ କିପରି ଭାବରେ ତାକୁ କୂଳ ପାଖରେ ଆଣିବେ ଏବଂ ସେଠୁ ତାକୁ ସେ ସୁରକ୍ଷିତ ଉଦ୍ଧାର ହୋଇପାରିବ ସେ ନେଇ ବର୍ତ୍ତମାନ ସୁଦ୍ଧା ପୂରାପୂରି ଭାବରେ ଚେଷ୍ଟା ଚାଲିଛି କାହିଁକିନା ଆପଣ ଦେଖିପାରୁଥିବେ ପାଣିର ସୁଅ ସବୁଠୁ ଅଧିକ ବର୍ତ୍ତମାନ ରହିଛି ଏବଂ ଏହାରି ଭିତରେ ଗୋଟେ ହାତୀକୁ ସୁରକ୍ଷିତ ଭାବରେ ଉଦ୍ଧାର କରିବା ଯେଉଁ ହେଉଛି ସବୁଠୁ କଷ୍ଟକର କାମ ଏବଂ ଯାହାକୁ ବର୍ତ୍ତମାନ ସଫଳତାପୂର୍ବକ ଉଦ୍ଧାର କରିବା ପାଇଁ ପୂରାପୂରି ଭାବରେ ଜୋରଦାର ଉଦ୍ୟମ ଚାଲିଛି ଏବଂ ଯେହେତୁ ପାଖାପାଖି ସୂଚନା ମିଳିଛି ଭୋର ଭୋର ଅର୍ଥାତ୍ ପାଖାପାଖି 3-4 ଭିତରେ ଏହି ହାତୀମାନେ ନଈ ପାର ହେବା ପାଇଁ ଚେଷ୍ଟା କରୁଥିଲେ ତା ପାଖାପାଖି 3-4 ହାତୀ ଥିଲେ କିନ୍ତୁ ଯେହେତୁ ସମସ୍ତେ ଆସିଯାଇଛନ୍ତି ଏବଂ ପାଖାପାଖି ଆହୁରି ଯେ ରହିଛି ଆମର ଯେଉଁ 2 ହାତୀ ଉଦ୍ଧାର ହୋଇସାରିଥିବା ବେଳେ ଆଉ ଗୋଟିଏ ହାତୀ ଯେହେତୁ ଫସିକି ରହିଛି ଏବଂ ତାକୁ କିପରି ଭାବରେ ସୁରକ୍ଷିତ ଉଦ୍ଧାର କରାଯାଇପାରିବ ସେ ନେଇ ଚେଷ୍ଟା ଚାଲିଛି ଏଠି ଦେଖିପାରୁଥିବା ଦୃଶ୍ୟ ଏଠି ଦେଖେଇବି ଯେ ବନ ବିଭାଗ ଅଧିକାରୀ ଅଛନ୍ତି ସେମାନେ ଯେଉଁ ଦୌଡ଼ି ନେଇକି ଯାଉଛନ୍ତି କଦଳୀ ଅଛି ଯେ କିପରି ଭାବରେ ହାତୀକୁ ସୁରକ୍ଷିତ ତାକୁ ଉଦ୍ଧାର କରିପାରିବେ ଏବଂ କିପରି ଭାବରେ ତାକୁ କୂଳ ପାଖକୁ ଆଣିପାରିବେ ସେ ନେଇ ବର୍ତ୍ତମାନ ସେମାନଙ୍କ ଚେଷ୍ଟା ଚାଲିଛି ଯେଉଁ ଦୃଶ୍ୟ ମୁଁ ଆପଣମାନେ ଦେଖିପାରୁଥିବେ ସେଦର୍ଶକ ଦୃଶ୍ୟ ସେ ହେଉଛନ୍ତି ବନ ବିଭାଗର ଅଧିକାରୀମାନେ କର୍ମଚାରୀମାନେ ସେମାନେ ଦୌଡ଼ି ଧରୁଛନ୍ତି ଦୌଡ଼ିରେ କଦଳୀ ଲଗେଇଛନ୍ତି ଯେ କିପରି ଭାବରେ ସେ ହାତୀକୁ ହାତୀ ଛୁଆଟିକୁ ଭିତରେ ତାକୁ ଦେଖେଇବେ ଏବଂ ତାକୁ ସେ କୁଡ଼େ କୁଡ଼େ ନେଇକି ତାକୁ ଯିବେ ସେ ପାଖାପାଖି ନେଇକି ଯିବେ ତାକୁ ସୁରକ୍ଷିତ ଉଦ୍ଧାର କରାଯାଇପାରିବ ସେ ନେଇ ପୂରାପୂରି ଭାବରେ ଜୋରଦାର ଉଦ୍ୟମ ଚାଲିଛି ଲୋକମାନଙ୍କର ଭିଡ଼ ମଧ୍ୟ ଏଠି ଜମିଛି ଯେ ଦେଖିବା ପାଇଁ ଯେ କିପରି ଭାବରେ ଜଣେ ହାତୀ ଛୁଆ ପାଣି ଭିତରେ ଯେ ବର୍ତ୍ତମାନ ଫସିକି ରହିଛି ଦନ୍ତା ହାତୀ ତାକୁ କିପରି ଭାବରେ ସୁରକ୍ଷିତ ଉଦ୍ଧାର କରାଯାଇପାରିବ ଏବଂ ଯେହେତୁ ଆପଣ କହିପାରିବା ଯେ ଯେହେତୁ ବର୍ତ୍ତମାନ ଏହି ଯେଉଁ ପାଣିର ସୁଅ ରହିଛି ଏ ସୁଅ ଭିତରେ ହାତୀକୁ ସୁରକ୍ଷିତ ଉଦ୍ଧାର କରିବା ହିଁ ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ ଏଠାକାର ସ୍ଥାନୀୟ ଲୋକ ଅଛନ୍ତି କେତେବେଳେ ଦେଖିଲେ ହାତୀ ହେବୁ କେମିତି କ'ଣ ହେଲା ସମସ୍ତଙ୍କ ଠାରୁ ଆମେ ପ୍ରତିକ୍ରିୟା ମଧ୍ୟ ନେବା କାହିଁକି ତା ପୂର୍ବରୁ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି ଏହି ସ୍ଥିତି ଭିତରେ ହାତୀକୁ ସୁରକ୍ଷିତ ଉଦ୍ଧାର କରାଯିବା ହିଁ ହେଉଛି ସବୁଠୁ ବଡ଼ କଷ୍ଟକର କାର୍ଯ୍ୟ ଏବଂ ଯେହେତୁ ଆପଣ ଜାଣିଥିବେ ଏଭଳି ସମୟରେ ଯେତେବେଳେ ହାତୀ ଆସିକି ପାଣି ଭିତରେ ଫସୁଛି ଏବଂ ଏଥିପାଇଁ ସମସ୍ତଙ୍କ ଚ୍ୟାଲେଞ୍ଜିଂ ବର୍ତ୍ତମାନ ହେଉଛି ପୂରାପୂରି ଭାବରେ ବନ ବିଭାଗର ଚ୍ୟାଲେଞ୍ଜ ରହୁଛି ସମସ୍ତଙ୍କ ପାଇଁ ଚ୍ୟାଲେଞ୍ଜ ରହିଛି ଯେ କିପରି ଭାବରେ ହାତୀକୁ ସୁରକ୍ଷିତ ଉଦ୍ଧାର କରିପାରିବେ ଦେଖୁଥିବେ ଆପଣ ସେଦର୍ଶକ ଦୃଶ୍ୟ ଦେଖୁଥିବେ ତାକୁ ଯେହେତୁ ଯେଉଁ ତାକୁ କୂଳ ପାଖକୁ ସେ କିପରି ଯିବ କାହିଁକିନା ଏଠୁ ଡାହାଣ ପଟେ ରହିଛି ନଈ କୂଳ ଏବଂ ଏଠି ପାଖାପାଖି 3-4 ଦୂରତା ହେବ ସେ କୂଳ ପାଖକୁ ଯଦି ସେ ହାତୀ ଯାଇପାରିବ ସେଥିପାଇଁ ତାକୁ ବାଟ ବର୍ତ୍ତମାନ ଦେଖାଉଛନ୍ତି ବନ ବିଭାଗର ଅଧିକାରୀ କର୍ମଚାରୀମାନେ ସେଇ ବାଟ ଦେଇକି ସେ କୂଳରେ କେମିତି ଯାଇକି ପହଞ୍ଚିପାରିବ ସେ ନେଇ ବର୍ତ୍ତମାନ ଚେଷ୍ଟା ଚାଲିଛି ଏବଂ ସେଥିପାଇଁ ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ସେ ଧୀରେ ଧୀରେ ସେ କୂଳ ଆଡ଼କୁ ଯାଉଛି ଯଦି ସେଇପଟେ ହାତୀ ଯାଇକି ପହଞ୍ଚିପାରିଲା ତାହେଲେ ସେଇଠୁ ହିଁ ସେ ସୁରକ୍ଷିତ ବାହାରିପାରିବ କାହିଁକି ଯେହେତୁ ତାକୁ ଉଠେଇକି କିପରି ଭାବରେ ଉଦ୍ଧାର କରାଯାଇପାରିବ ସେ ଚେଷ୍ଟା ତ କୌଣସି ପ୍ରକାର ହୋଇପାରିବ ନାହିଁ କାହିଁକି ହାତୀର ଓଜନ ଏବଂ ତାକୁ ତଳେ ଯାଇକି ତାକୁ ଉଦ୍ଧାର କରିବା ତାହା ସବୁଠୁ ବଡ଼ ଚ୍ୟାଲେଞ୍ଜିଂ ହେଉଛି ସବୁଠୁ କଷ୍ଟକର କାର୍ଯ୍ୟ ରହୁଛି ତ ସେଥିପାଇଁ କେଉଁଠି ନା କେଉଁଠି ଏହା ବନ ବିଭାଗ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ରହିଛି ଯେ କିପରି ଭାବରେ ତାକୁ ଉଦ୍ଧାର କରାଯିବ କିଏ ଦେଖୁଛୁ ଏଠି ଲୋକମାନଙ୍କ ଯେଉଁ ଭିଡ଼ ରହିଛି ସେ ଲୋକମାନଙ୍କ ଭିଡ଼କୁ ଦେଖିକି କେଉଁଠି ହାତୀ ବି ମନ ଭିତରେ ଭୟ କରୁଛି କାହିଁକିନା ଯେତେବେଳେ ତାକୁ ଗୋଟିଏ ପଟେ କୂଳ ପାଖକୁ ନେଇକି ଯିବା ପାଇଁ ଚେଷ୍ଟା ଚାଲିଛି ଅନ୍ୟପଟେ ଲୋକଙ୍କର ଯେଉଁ ଭିଡ଼ ରହିଛି ଯେଉଁ ରୁଣ୍ଡ ହେଉଛନ୍ତି ଲୋକମାନେ ତାକୁ କେଉଁଠି ଦେଖିକି ଭୟଭୀତ ଅବସ୍ଥାରେ ମଧ୍ୟ ହାତୀ ହୋଇଯାଇଛି ଏବଂ ସେ ସଠିକ୍ ଭାବରେ ତା'ର ଠିକ୍ ଦିଗଦର୍ଶନକୁ ସେ ଯାଇପାରୁନାହିଁ କାହିଁକିନା ଯେହେତୁ ସେ
କୂଳ ପାଖକୁ ଗଲେ ହିଁ ସେ ସୁରକ୍ଷିତ ଭାବରେ ଉପରକୁ ଆସିପାରିବ ଏବଂ ଉଦ୍ଧାର ହୋଇପାରିବ, କିନ୍ତୁ ତାହା ସଠିକ୍ ଭାବରେ କିଛି ହୋଇପାରୁନାହିଁ। ଏବଂ ତଥାପି ଆମେ କହିପାରିବା ଶକ୍ତିଶାଳି ବର୍ତ୍ତମାନ ଯେଉଁ ଏହି ଦୃଶ୍ୟଟି ରହିଛି, ସିଧାସଳଖ ଆପଣମାନେ ଦେଖିପାରୁଥିବେ, ଆମ ଦର୍ଶକ ଦେଖିପାରୁଥିବେ ଯେ ଏପରି ଢଙ୍ଗରେ ଜଣେ ହାତୀକୁ ଉଦ୍ଧାର କରିବା ସବୁଠୁ ବଡ଼ ଚ୍ୟାଲେଞ୍ଜିଂ କାମ ରହୁଛି, କଷ୍ଟକର କାର୍ଯ୍ୟ ରହୁଛି ବନ ବିଭାଗ ପାଇଁ। ଏବଂ ଯେହେତୁ ପାଣିର ସୁଅ ଆପଣ ଦେଖିପାରୁଥିବେ, ସୁଅ ମଧ୍ୟ ଅଧିକ ରହିଛି, ଏହାରି ଭିତରେ ହାତୀ କିପରି ଭାବରେ ସେ କୂଳ ପାଖକୁ ଯାଇକି ଲାଗିପାରିବ ତାହା ହେଉଛି, କାହିଁକିନା ପାଣିର ବ୍ରିଜ୍ ଏପଟ ସାଇଡ଼୍ ଯଦି ଦେଖିବେ ସେପଟ ସାଇଡ଼୍ରେ ଯେହେତୁ ମୁଣ୍ଡରେ ରହିଛି ନରା ଚାଡ଼କୁ ଯାଉଛି ପାଣି, ତ ସେପଟ ସାଇଡ଼୍ରେ ଯାଇକି ହାତୀକୁ ପହଞ୍ଚିକି ଯାଇକି ସେଠି କୂଳକୁ ଲାଗିବ ତାହା ସବୁଠୁ ବଡ଼ କଷ୍ଟକର କାର୍ଯ୍ୟ ରହିଯାଉଛି। କିନ୍ତୁ ଏ ପାଣିର ସୁଅ ଭିତରୁ ହାତୀକୁ କିପରି ସୁରକ୍ଷିତ ଉଦ୍ଧାର କରାଯାଇପାରିବ ତାହା ହିଁ ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜିଂ। କିନ୍ତୁ ଯଦି ଆପଣ ଦେଖିଥିବେ ଦର୍ଶକ ଦୃଶ୍ୟ, ଏବେ ବି ସେଇ ରହିଛି ହାତୀ ମଝି ମଝିରେ ଯାଉଛି, ପୁଣି ଅଟକି ଯାଉଛି, ଏବଂ ସେ ନିଜେ ମଧ୍ୟ ବର୍ତ୍ତମାନ କିପରି ଭାବରେ ସେ ନିଜେ ସୁରକ୍ଷିତ ସ୍ଥାନକୁ ଯିବ ତାହା ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ। କାହିଁ ଦେଖୁଥିବେ ଏଠି ସେ ଗୋଟିଏ ପରେ ଗୋଟିଏ ଧୀରେ ଧୀରେ ସେ ଦିଗ ପରିବର୍ତ୍ତନ ମଧ୍ୟ କରୁଛି, କାହିଁକିନା ଏପଟେ ଦିଆଡ଼ୁ କୂଳ ରହିଛି, କିନ୍ତୁ ଦିଆଡ଼ୁ ସେ କେଉଁପଟେ ବି ଗୋଟେ କୂଳ ପାଖକୁ ଗଲେ ସେ ନିଜେ ସୁରକ୍ଷିତ ହୋଇକି ବାହାରି ପାରିବ। କିନ୍ତୁ ଏଠି ଯେପରି ଭାବରେ ଗୋଟିଏ ପରେ ଗୋଟିଏ ଉଦ୍ୟମ ଚାଲିଛି କିପରି ଭାବରେ ସେ ସୁରକ୍ଷିତ ଉଦ୍ଧାର ହୋଇପାରିବ ତାହା ହିଁ ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ। ଏବଂ ଯେହେତୁ ଆଜି ସକାଳୁ ସକାଳୁ ଆସିକି ଏଭଳି ଘଟଣା ଘଟିଛି ମୁଣ୍ଡଳୀରେ, ଏବଂ ମୁଣ୍ଡଳୀ ବ୍ରିଜ୍ ନଈ ପାର ହେବା ସମୟରେ ହିଁ ହାତୀମାନେ ଆସିକି ଏଠି ଫସିଥିଲେ। ଏବଂ ଆହୁରି ଗୋଟିଏ କଥା ରହୁଛି ଯେ ଆଗକୁ ଯଦି ଦେଖିବେ ସେଠି ମୁଣ୍ଡଳୀ ବ୍ୟାରେଜ୍ ରହିଛି ବା ମୁଣ୍ଡଳୀ ବ୍ୟାରେଜ୍ର ଗେଟ୍ ମଧ୍ୟ ରହିଛି, ଯଦିଓ ସେ ଗେଟ୍ ପାଖରେ ଯାଇକି ପହଞ୍ଚିବ ତାହେଲେ ସେଠି ବି କଷ୍ଟକର କାର୍ଯ୍ୟ ରହିଯିବ ବନ ବିଭାଗ ପାଇଁ ତାକୁ ଉଦ୍ଧାର କରିବା ପାଇଁ। ତଥାପି ତାକୁ କିପରି ଭାବରେ ଚେଷ୍ଟା ପୁରା ଉପରି ଭାବରେ ଉଦ୍ୟମ ଚାଲିଛି ତାକୁ କିପରି ଭାବରେ କୂଳ ପାଖକୁ ନେଇକି ତାକୁ ଅଣାଯିବ ଏବଂ ସେଠୁ ତାକୁ ଉଦ୍ଧାର କରାଯିବ। କିନ୍ତୁ ଏଠି ଲୋକମାନଙ୍କ ଭିଡ଼ ଯଦି ଦେଖିବେ, ଲୋକମାନଙ୍କର ଭିଡ଼ ଏଠି ମଧ୍ୟ ସବୁଠୁ ଅଧିକ ଯେମିତି ଦେଖିବା ପାଇଁ ମଧ୍ୟ ଲୋକମାନେ ଏଠି ଛିଡ଼ା ହୋଇଛନ୍ତି। କିନ୍ତୁ ହାତୀକୁ କିପରି ଭାବେ ସୁରକ୍ଷିତ ଉଦ୍ଧାର କରାଯାଇପାରିବ ତାହା ହିଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହୁଛି। ଏବଂ ଉଦ୍ୟମ ବର୍ତ୍ତମାନ ଚାଲିଛି, ଆହୁରି ମଧ୍ୟ ସମୟ ଲାଗିପାରେ, କାହିଁକିନା ଯେହେତୁ ହାତୀ ଏପଟ ସେପଟ ହେଉଛି ପାଣି ଭିତରେ, ସେ ନିଜେ ମାନେ କନଫ୍ୟୁଜ୍ରେ ହେଉଛି ଯେ କିପରି ଭାବରେ ସେ ସୁରକ୍ଷିତ ପାଣି ଭିତରୁ ବାହାରି ପାରିବ ତାହା ସବୁଠୁ ବଡ଼ ଚ୍ୟାଲେଞ୍ଜ ରହୁଛି ବନ ବିଭାଗ ପାଇଁ। ଏବଂ ଯଦି ଆପଣ କହିବେ ସେ ଏପରି ଢଙ୍ଗରେ ଯଦି ଦେଖିବେ ସ୍ଥିତି ଯଦି ରହିଛି, ଲୋକମାନେ ମଧ୍ୟ ବୁଝୁଛନ୍ତି, ଦେଖୁଥିବେ ଏଠି ଲୋକମାନେ ଆସୁଛନ୍ତି, ଛିଡ଼ା ହେଉଛନ୍ତି, କିନ୍ତୁ ଉଦ୍ଧାର କରିବାର କାର୍ଯ୍ୟ ଯଦି ରହୁଛି ସେ ହେଉଛି ବନ ବିଭାଗର ଏବଂ ଦମକଳ ବାହିନୀର। କିନ୍ତୁ ଲୋକମାନଙ୍କ ଭିଡ଼ ଏଠି ଆସିକି ରୁଣ୍ଡ ହୋଇଛନ୍ତି, ଏଇଟା କୋଟା କୋଟି ବିଭାଗ ପକ୍ଷରୁ ଉଦ୍ୟମ ଚାଲିଛି, ଯେହେତୁ ଗୋଟିପଟେ ଦମକଳ ବିଭାଗ ପକ୍ଷରୁ ଉଦ୍ୟମ ଚାଲିଛି, ଅନ୍ୟପଟେ ଲୋକଙ୍କ ଭିଡ଼ ତାହା କେଉଁଠି ହାତୀକୁ ଭୟଭୀତ ମଧ୍ୟ କରୁଛି, କାହିଁକିନା ଯଦି ଆପଣ ଦେଖିବେ ଏଇ ଯେଉଁ ପାଣିର ସୁଅ ରହିଛି, ସୁଅ ଭିତରୁ ହାତୀକୁ ଉଦ୍ଧାର କରିବା ହିଁ ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜିଂ କାମ ଏବଂ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିଛି। ଏବଂ ଏଠି ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ଯେ ବର୍ତ୍ତମାନ ହାତୀ ଯାଇକି ସେ କୂଳ ପାଖକୁ ଲାଗିଲାଣି ଏବଂ ସେଠି ଏପଟୁ ସେପଟୁ ମଧ୍ୟ ହେଉଛି, କିନ୍ତୁ କୌଣସି ମୁହୂର୍ତ୍ତରେ ତାକୁ ବାହାର କରାଯାଇପାରୁନି। ଦେଖୁଥିବେ ଆହୁରି ଗୋଟେ ଦୃଶ୍ୟ ଯଦି ଦେଖିବେ ଆପଣ, ଯେଉଁ ତାକୁ ବାହାର କରିବା ପାଇଁ ଯେ ଦୌଡ଼ିରେ କଦଳୀ ମଧ୍ୟ ନେଇଛନ୍ତି ଏବଂ ତାକୁ ସେଠୁ ଦେଖେଇବେ ଯେ କିପରି ଭାବରେ ସେ କୂଳକୁ ଆସି ଲାଗିପାରିବ, ସେ ନେଇ ସେ ଉଦ୍ୟମ କରିବା ବିଭିନ୍ନ ପ୍ରକାରର ନୂଆ ଢଙ୍ଗରେ ବିଭିନ୍ନ ଉପାୟ ଆପଣାଉଛି ବନ ବିଭାଗ, କିନ୍ତୁ କୌଣସି ମୁହୂର୍ତ୍ତରେ ସେ ସଠିକ୍ ଜାଗାରେ ଆସିକି ଲାଗିପାରୁନାହିଁ, ଅର୍ଥାତ୍ କୂଳ ପାଖକୁ ଆସିକି ଲାଗିପାରୁନାହିଁ, ଯାହାକି ବର୍ତ୍ତମାନ କଷ୍ଟକର କାର୍ଯ୍ୟ ହୋଇଯାଇଛି। କିନ୍ତୁ ପୁରାପୁରି ଉଦ୍ୟମ ଚାଲିଛି, ସକାଳଠୁ ଯେତେବେଳେ ଖବର ମିଳିବା ସାଙ୍ଗେ ସାଙ୍ଗେ ଯେତେବେଳେ ଆସିକି ବନ ବିଭାଗ ଏଠି ପହଞ୍ଚିଛି ସେ ତା'ର ନିଜ ଆଡ଼ୁ ମଧ୍ୟ ଉଦ୍ୟମ କରୁଛି। ବନ ବିଭାଗ ପକ୍ଷରୁ ଯେତେବେଳେ ଅଧିକାଂଶ କର୍ମଚାରୀ ଏବଂ ଅଧିକାରୀମାନେ ଏଠି ମୁତୟନ ହୋଇଛନ୍ତି, ସମସ୍ତଙ୍କର ଗୋଟିଏ ପରେ ଗୋଟିଏ ଉଦ୍ୟମ ଚାଲିଛି କିପରି ଭାବରେ ସୁରକ୍ଷିତ ଉଦ୍ଧାର ହୋଇପାରିବ ହାତୀ, ତାହା ହିଁ ହେଉଛି ସବୁଠୁ ବଡ଼ କଷ୍ଟକର କାର୍ଯ୍ୟ। ପାଣିର ସୁଅ ଅଧିକ ରହିଛି, ବ୍ରିଜ୍ କୂଳକୁ ବା ନଈ କୂଳକୁ ଯାଇକି ଲାଗିଲେ ହିଁ ସେ ଉଦ୍ଧାର ହୋଇପାରିବ, ଅର୍ଥାତ୍ ସୁରକ୍ଷିତ ସେ ଉପରକୁ ଆସିପାରିବ। କିନ୍ତୁ ତଥାପି ଏଠି ଦେଖିପାରୁଥିବେ ଆପଣ ସିଧାସଳଖ ଦୃଶ୍ୟ, ବନ ବିଭାଗର ଅଧିକାରୀ କର୍ମଚାରୀମାନେ ସମସ୍ତେ ଏଠି ଅଛନ୍ତି, ଉପସ୍ଥିତ ରହିଛନ୍ତି, ସମସ୍ତଙ୍କର ଜୋରଦାର ଉଦ୍ୟମ ଚାଲିଛି ଯେ କିପରି ଭାବରେ ହାତୀକୁ ସୁରକ୍ଷିତ ସେମାନେ ଉଦ୍ଧାର କରିପାରିବେ। ଏବଂ ଆପଣ ଦେଖିପାରୁଥିବେ ହାତୀ ଏପଟ ସେପଟ ମଧ୍ୟ ହେଉଛି, ପାଣିର ସୁଅ ଅଧିକ ରହୁଛି ଏବଂ ଏଠି ମାନେ ସ୍ଥାନୀୟ ବାସିନ୍ଦା ଅଛନ୍ତି। ମଶା କେତେବେଳେ ହାତୀ ଆସିଲା ପଶିଲା ଆପଣମାନେ କେମିତି ଜାଣିଲେ ଖବର? ଆରେ ଫୋନ୍ ଆସନ୍ତୁ ହାତୀଟାକୁ କାଢ଼ିବାକୁ, ହାତୀ ଏପଟ ସେପଟ ହେଉଛି, ରାତି 3:00 ପଡ଼ିଲାଣି ଆଉ 11:00 ପରେ ହେଲାଣି ଆଉ। କେତେଟା ହାତୀ ଆସିଥିଲେ? ହାତୀ 6 ଆସିଛନ୍ତି ଆହୁରି, ଆଉ ଏ ଗୋଟାକ ଦନ୍ତା ଅଛି। ଖସି ଯାଇଛନ୍ତି 6 ସଦାବେଳେ ହୁଏ ନା ଏମିତି? କ'ଣ ହଁ ବଡ଼ ସାନ ସେ ଖସିନି ଯେ ଦନ୍ତା ରହିଯାଇଛି, ସଦାବେଳେ ହୁଏ ନା ଏମିତି? କେବେ ସଦାବେଳେ ସାର ହୁଏ ନାହିଁ,
ଆଉ ଆଜି ତ ହେଲା କାଲି ରାତି ଆଉ ଆସିଲେ ସିଆଡ଼ୁ କଥମ ବାଘର ଆଡ଼ୁ ବାଘର ଆଡ଼ୁ ଆସିକି ଡାଳ ପତ୍ର ଭାଙ୍ଗି ପାଣିରେ ପଡ଼ିକିରି ସେ ଆସିଛନ୍ତି ଆଉ ସାର୍ ଟିକେ ମେସିନ୍ ପଠାନ୍ତୁ ଆଉ ଟିକେ ତାକୁ ଉଠେଇ ଦେବେ କେମିତି ଆପଣ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ ଯେଉଁମାନେ ପ୍ରତ୍ୟକ୍ଷ ଦର୍ଶୀ ଥିଲେ ତାଙ୍କ କହିବାକୁ ଗଲେ ଯେ ପାଖାପାଖି ଛଅଟି ହାତୀ ଆସିଥିଲେ ତାଙ୍କ ଭିତରୁ ଜଣେ ଯିଏ ଛୁଆ ହାତୀ ହେଉଛି ଦନ୍ତା ଛୁଆ ହାତୀ ସେ ଭିତରେ ଫସିକି ହୋଇଯାଇଛି ତାକୁ କେମିତି ସୁରକ୍ଷିତ ଉଦ୍ଧାର କରାଯାଇପାରିବ ସେ ନେଇ ବର୍ତ୍ତମାନ ଜୋରଦାର ଉଦ୍ୟମ କରୁଛି ବନ ବିଭାଗ ଏବଂ ବନ ବିଭାଗର କର୍ମଚାରୀମାନେ ସମସ୍ତେ ଏଠି ଉପକୃତ ହୋଇଛନ୍ତି ଏବଂ ଯେହେତୁ ଆପଣ ଜାଣିଥିବେ ଇମ୍ରାନ ଏଠି ଗୋଟେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ଯେତେବେଳେ ଖବର ଆସିଲା କି ସାତଟି ହାତୀ ପାର ହେଉଥିଲେ ଛଅଟି ଭାସିଗଲେ ଗୋଟିଏ ହାତୀ ରହିଲା ପ୍ରକୃତ ସଂଖ୍ୟା କେତେ କେତୋଟି ହାତୀ ଆସୁଥିଲେ ହାତୀ ସେମାନଙ୍କ ଭିତରୁ କିଛି ଭାସି ଯାଇଛନ୍ତି କି ଦେଖନ୍ତୁ ପାଖାପାଖି ଛଅଟି ହାତୀ ଆସୁଥିଲେ ଛଅଟି ହାତୀ ଆସୁଥିଲେ ଛଅଟି ଭିତରୁ ଗୋଟିଏ ହାତୀ ଯେହେତୁ ପାଣି ଭିତରେ ରହିଯାଇଛି ବାକି ସମସ୍ତେ ସୁରକ୍ଷିତ ଉପରକୁ ଚାଲିଯାଇଛନ୍ତି କିନ୍ତୁ ଯେଉଁ ଛଅଟି ସମୁଦାୟ ଛଅଟାରୁ ପାଞ୍ଚଟା ଉପରକୁ ଚାଲିଯାଇଛନ୍ତି କିନ୍ତୁ ଜଣେ ଯେଉଁ ଛୁଆ ହାତୀ ରହିଛି ଛୁଆ ଦନ୍ତା ହାତୀ ସେ ପାଣି ଭିତରେ ବର୍ତ୍ତମାନ ଫସିକି ରହିଯାଇଛି ଏବଂ ଯେହେତୁ ପାଣିର ସୁଅ ଅଧିକ ଥିଲା ବୋଧ ହୁଏ ସେ ସୁଅ ଠାରୁ ସୁଅ ପାଣି ଅଧିକ ହୋଇଥିବାରୁ ସେ ବାହାରକୁ ବାହାରି ପାରିଲା ନାହିଁ ବା ତା'ର ଯେଉଁ ଗନ୍ତବ୍ୟସ୍ଥଳ ରହିଛି ସେଠି ମଧ୍ୟ ଯାଇକି ସେ ପହଞ୍ଚି ପାରିଲା ନାହିଁ ସେ ସୁଅ ଯୋଗୁଁ ସେ ପାଣି ଭିତରେ ଫସିକି ରହିଗଲା ସେଥିପାଇଁ ସେ ସଠିକ୍ ଭାବରେ ବାହାରକୁ ବାହାରି ପାରୁନାହିଁ କିନ୍ତୁ ଅନ୍ୟପଟେ ଆପଣ ଦେଖିଥିବେ ସେ ଦୃଶ୍ୟ ପାଣି ଭିତରେ ମଧ୍ୟ ହାତୀ ବୁଡ଼ି ଯାଉଛି ଯେହେତୁ ପାଣିର ଯେଉଁ ରହିଛି ଯେଉଁ ପାଣିର ଗାତ ମଧ୍ୟ ଅଧିକ ରହିଛି ପାଣିର ଯେଉଁ ଅଧିକ ସେଠି ସେଇପାଇଁ ବୋଧ ହୁଏ ସେଥିପାଇଁ ସେ ଆଗକୁ ଚାଲିକି ମଧ୍ୟ ଯାଇପାରୁନାହିଁ ଏବଂ ଯେହେତୁ ଦେଖିଥିବେ ଏଠି ଦୌଡ଼ି ଦ୍ୱାରା ସେଠି ଦୌଡ଼ି ଲଗାଯାଇଛି ଦୌଡ଼ିରେ କଦଳୀ ବନ୍ଧା ଯାଇଛି ଯେଉଁ ବନ ବିଭାଗର କର୍ମଚାରୀ ଅଧିକାରୀମାନେ ଅଛନ୍ତି ସେମାନେ ସେ ରସିରେ ସେ ଦୌଡ଼ିରେ ସେମାନେ କଦଳୀ ବାନ୍ଧିଛନ୍ତି ସେ ତାକୁ ଦେଖାଉଛନ୍ତି ହାତୀକୁ ସେ କିପରି ଭାବରେ ତାକୁ ଦେଖିକି ସେ କେମିତି ଉପରକୁ ଆସିପାରିବ ସେ କୂଳ ପାଖକୁ ଆସିକି ଲାଗିପାରିବ ଏବଂ ସେଠୁ ତାକୁ ସୁରକ୍ଷିତ ଉଦ୍ଧାର କରିପାରିବେ କିନ୍ତୁ ପାଣିର ସୁଅ ଯେହେତୁ ଅଧିକ ରହୁଛି ପାଣିର ରହିଛି ତାହା ମଧ୍ୟ ଅଧିକ ରହୁଛି କେଉଁଟେ କେଉଁଠି ସେଥିପାଇଁ ପାଣି ଅଧିକ ରହିଥିବାରୁ ସେ ଚାଲିପାରୁନି ପାଣି ଭିତରେ ଏବଂ ସେଥିପାଇଁ ସେ ପାଣି ଭିତରେ ହିଁ ରହିଯାଉଛି ଦେଖୁଥିବେ ବୁଡ଼ି ଯାଉଛି ମଧ୍ୟ ପାଣି ଭିତରେ ଏବଂ ତଥାପି ଜୋରଦାର ଉଦ୍ୟମ ବର୍ତ୍ତମାନ ଚାଲିଛି ଯେ କିପରି ଭାବରେ ତାକୁ ସୁରକ୍ଷିତ ଉଦ୍ଧାର କରାଯାଇପାରିବ ଏବଂ ଯେହେତୁ ଏ ଛୁଆ ହାତୀଟି ରହିଛି ଛୁଆ ଦନ୍ତା ରହିଛି ସେଥିପାଇଁ ଏହାକୁ କେଉଁଟା କେଉଁଠି ଉଦ୍ଧାର କରିବାରେ ପୂରାପୂରି ଭାବରେ କଷ୍ଟକର କାର୍ଯ୍ୟ ବର୍ତ୍ତମାନ ହେଉଛି ଏବଂ ଏଠୁ ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ ଯେହେତୁ ବର୍ତ୍ତମାନ ପାଣିର ଯେଉଁ ରହିଛି ଅଧିକ ପାଣି ରହିଯାଇଛି ସେ ଜାଗାରେ ସେଥିପାଇଁ ସେ ଉପରକୁ ମଧ୍ୟ ଚାଲିପାରୁନି କିନ୍ତୁ ଏଠାକାର ସ୍ଥାନୀୟ ବାସିନ୍ଦା ଅଛି ତାଙ୍କଠୁ ମଧ୍ୟ ପୁଣି ପ୍ରତିକ୍ରିୟା ନେବା ମାନେ ଏ କେତେବେଳେ କେମିତି କେମିତି ସମୟରେ ଏମିତି ହାତୀ ସବୁ ଆସନ୍ତି ଆଉ କେତେ ହାତୀ ଆସିଥିଲେ ଏ ପାଣି ଭିତରେ ପଶିଗଲେ ଆଠଘର ଆସିଥିଲେ ଆଠଘରୁ ସବୁ ପଳେଇଲେଣି ଏଇଟା ଲାଖି ରହିଛି ଆଉ କେତେଟା ହାତୀ ଏମିତି ଆସିଥିଲେ ପାଣି ଭାସି ଆସିଥିଲେ ଆକୁ ଦୂର ଆଉ ନଈପାରେ ହେତୁ ପରେ ଏଇ ଯେଉଁ ନଈ ପାର ହେବା ପାଇଁ ହାତୀମାନେ ଏଠି ବେଳେ ବେଳେ ଆସିଥାନ୍ତି ଏବଂ ଯେହେତୁ ସ୍ଥାନୀୟ ବାସିନ୍ଦାଙ୍କ ଯାହା ପ୍ରତିକ୍ରିୟା ରହିଛି ଯେ ପାଖାପାଖି ଛଅଟି ହାତୀ ଥିଲେ ତାଙ୍କ ଭିତରୁ ଗୋଟିଏ ଯେହେତୁ ପାଣି ଭିତରେ ଫସିକି ରହିଯାଇଛି ଆହୁରି ପାଞ୍ଚଟା ହାତୀ ଥିଲେ ସେମାନେ ମଧ୍ୟ ଭାଜିଛନ୍ତି କିନ୍ତୁ ଏଇ ଯେଉଁ ଗୋଟିଏ ଛୁଆ ହାତୀକୁ ବାହାର କରିବା ପାଇଁ ଯେହେତୁ ଜୋରଦାର ଉଦ୍ୟମ ବର୍ତ୍ତମାନ ଚାଲିଛି ମୁଁ ପୁଣି ଥରେ ଦୃଶ୍ୟ ଦେଖେଇବି ମୁଁ ସେଆଡ଼କୁ ପୁଣି ଦେବି କ୍ୟାମେରା ପର୍ସନ୍ ଗୌତମ ମହାନ୍ତିଙ୍କୁ ଅନୁରୋଧ କରିବି ଯେ ପୁଣି ସେଇ ଉଦ୍ଧାର କାର୍ଯ୍ୟର ଦୃଶ୍ୟ ମଧ୍ୟ ଦେଖେଇବେ ଯେ କିପରି ଭାବରେ ବର୍ତ୍ତମାନ ଉଦ୍ଧାର ଚାଲିଛି କାହିଁକିନା କରାଯାଇପାରିବ ସେ ନେଇ ସବୁଠୁ ବଡ ଚେଷ୍ଟା ସବୁଠୁ ବଡ ଉଦ୍ୟମ ମଧ୍ୟ ଚାଲିଛି ଏବଂ ଆପଣ ଯଦି କହିପାରିବା ଏହା ହଉଛି ଏଇଟା ପ୍ରଥମ ଘଟଣା ନୁହେଁ କାହିଁକି ନା ଆଠଗଡ଼ବଡ଼ି ଅଞ୍ଚଳରେ ଏଠି ଯେହେତୁ ବଣ ଜଙ୍ଗଲ ହୋଇଛି ସେ ଜଙ୍ଗଲରୁ ଅଧିକାଂଶ ସମୟରେ ହାତୀମାନେ ମଧ୍ୟ ଗାଁ ଭିତରକୁ ପଶିଥାନ୍ତି ସେମାନେ ରାସ୍ତାକୁ ମଧ୍ୟ ଆସିଥାନ୍ତି ଏବଂ ସେଥିପାଇଁ ବନ ବିଭାଗ ପକ୍ଷରୁ ବିଭିନ୍ନ ଜାଗାରେ ବୋର୍ଡ ମଧ୍ୟ ମରାଯାଇଛି ଲେଖାଯାଇଛି ଏହା ହେଉଛି ହାତୀ ଚଲାପଥ ସ୍ଥାନ କିନ୍ତୁ ଯେ ନଈ ପାର ହେବାର ଯଦି କଥା ଆପଣ ଦେଖିବେ ତାହେଲେ ବିଭିନ୍ନ ସମୟରେ ହାତୀମାନେ ନଈ ପାର ହୋଇଥାନ୍ତି ଖାସ କରିକି ଆପଣ ଆଠଗଡ଼କୁ ଲାଗିକି ଥିବ ଯେତିକି ସେ ମହାନଦୀ କଥା କୁହନ୍ତୁ ବା କଠ ନରାଜରୁ ଦେଇକି ଯାଇଥିବ ଯେତିକି ନଈ କଥା କୁହନ୍ତୁ ନଈକୂଳରେ ସେମାନେ ସଦାବେଳେ ଆସିଥାନ୍ତି ପାଣି ପିଅନ୍ତି ଏବଂ ତାପରେ ସେମାନେ ନଈ ପାର ହୋଇକି ଅନ୍ୟ ଜଙ୍ଗଲକୁ ମଧ୍ୟ ଯାଇଥାନ୍ତି କିନ୍ତୁ ଏହାର ଭିତରେ ଆଜି ଯେହେତୁ ଏ ହାତୀଟି ଆସିକି ଫସିକି ରହିଛି ଏବଂ ତାକୁ ଉଦ୍ଧାର କରିବା ପାଇଁ ମଧ୍ୟ ଜୋରଦାର ଉଦ୍ୟମ ଚାଲିଛି ଏଟା କେଉଁଠି ନା କେଉଁଠି ଆହୁରି ଅଧିକ ସମୟ ମଧ୍ୟ ଲାଭ ହେଉଛି ରେଞ୍ଜର ମ୍ୟାଡ଼ାମ୍ ଅଛନ୍ତି ମ୍ୟାଡ଼ାମ୍ କେମିତି ଉପାୟ ତ ଆମେ ଅଲରେଡି ସକାଳୁ ସବୁ ଚଲେଇଛୁ କେମିତି ତାକୁ ରେସ୍କ୍ୟୁ କରିବା ପାଇଁ ତ
ସେଇଥିପାଇଁ ଆମେ ଆମର 30 ଜଣିଆ ଟିମ୍ ଆସିକି ପ୍ଲସ୍ ଫାୟାର ସର୍ଭିସ୍ ଆସିକି ତାକୁ ରୋପ୍ରେ ଟାୟାରରେ ସବୁ ଭିଡ଼ିବା ପାଇଁ ଚେଷ୍ଟା ଚଲେଇଛୁ। ଯେହେତୁ ୱାଟର୍ ଲେବଲ୍ଟା ଟିକେ ଅଧିକ ହେଇଯାଇଛି, ମାନେ ସେ ଚେଷ୍ଟା କରୁଛି ଯିବା ପାଇଁ ଯାଇପାରୁନି, ତ ସେଇଟା ଆମେ ସେ ଚଲେଇଛୁ କେମିତି ତାକୁ ଉଦ୍ଧାର କରିବା ପାଇଁ। ଅଲରେଡ଼ି 30 ଜଣ ଆମର ରେଞ୍ଜର ଷ୍ଟାଫ୍, ଏଲିଫେଣ୍ଟ ସ୍କ୍ୱାଡ୍, ଏଲିଫେଣ୍ଟ ୱାଚର୍ ସବୁ ଆସିକି ଏଠି ଅଛନ୍ତି ଆଉ ସବୁ ଚଲେଇଛନ୍ତି। ଓଡ଼ିଆ ଟିମ୍ ଏବେ ଯେଉଁ ଆସିକି ପହଞ୍ଚିଛି, ତ ସେ କ'ଣ ସେ କହିବେ କି କେମିତି କ'ଣ କରାଯିବ, କ'ଣ ପ୍ଲାନ୍ ବନାଯିବ, ଷ୍ଟ୍ରାଟେଜି ବନାଯିବ, ତାପରେ ଯାଇକି କୁହା ହବ କେମିତି କ'ଣ ପ୍ଲାନ୍ କରିବେ, କେମିତି କ'ଣ ପ୍ଲାନ୍ ଏପର୍ଯ୍ୟନ୍ତ ଡିସାଇଡ୍ ହେଇନି, ଡିସ୍କସନ୍ ହେଇନି। ସେଇଟା ହବ ଏମିତି ଜଷ୍ଟ ଗୋଟେ ମାନେ ଯେହେତୁ ସକାଳୁ ସେ ଟ୍ରାଏ କରୁଛି, ଆମେ ଭାବୁଛୁ ସେ ଟିକେ ହାଲିଆ ହେଇଯାଇଛି, ତ କିଛି କଦଳୀ ପକାଇକି ଆମେ କିଛି ମାନେ ଦେଉଛୁ ତାକି ସେ ଟିକେ ମାନେ ଖାଇକି ଟିକେ ଏନର୍ଜିରେ ବଢ଼ିବ। କିଛି ବିଳମ୍ବ ହେଇନି, ଆମେ ଯେତିକି ଯେମିତି ଆମକୁ ଖବର ପାଇଛୁ ଆମେ ସେମିତି ଡାଇରେକ୍ଟ ଅନ୍ ଦି ସ୍ପଟ୍ ଆସିକି ପହଞ୍ଚୁଛୁ। ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣିଥିଲେ, ରେଞ୍ଜର ଥିଲେ ଆମ ସହିତ, ଆଠଗଡ଼ ବନଖଣ୍ଡ ରେଞ୍ଜର ଥିଲେ, ସେ ଯାହା ପ୍ରତିକ୍ରିୟା ଆମକୁ ଦେଉଥିଲେ ଯେ ପାଖାପାଖି ବନ ବିଭାଗର 30 ଟିମ୍ ଏଠି ମୁତୟନ ହୋଇଛନ୍ତି ଏବଂ 30 ଜଣ କର୍ମଚାରୀ ବା ଗୋଟେ ଟିମ୍ 30 ଜଣ କର୍ମଚାରୀ ଅଧିକାରୀ ସମସ୍ତେ ଏଠି ଉପସ୍ଥିତ ହୋଇଛନ୍ତି। ସମସ୍ତଙ୍କ ବର୍ତ୍ତମାନ ଜୋରଦାର ଉଦ୍ୟମ ଚାଲିଛି ଯେ କିପରି ଭାବରେ ସେ ହାତୀ ଛୁଆ ବା ଦନ୍ତା ହାତୀ ଛୁଆକୁ ସୁରକ୍ଷିତ ଉଦ୍ଧାର କରାଯାଇପାରିବ, ସେ ନେଇ ଜୋରଦାର ଉଦ୍ୟମ ଚାଲିଛି। ଆପଣ ଦେଖୁଥିବେ ହାତୀ ମଧ୍ୟ ପାଣିରେ ଖେଳୁଛି ମଧ୍ୟ, ଯେହେତୁ ସେ ଜଳ କ୍ରୀଡ଼ା ମଧ୍ୟ ପାଣି ଭିତରେ କରୁଛି, କାହିଁକିନା ଯେହେତୁ ସେ ଛୁଆ ହାତୀଟି ରହିଛି ତାକୁ ସୁରକ୍ଷିତ ବାହାର କରିବା ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି, ଯାହାକି ବର୍ତ୍ତମାନ ପ୍ରତିକ୍ରିୟା ଦେଉଥିଲେ ଆଠଗଡ଼ ବନଖଣ୍ଡର ଯିଏ ରହିଛନ୍ତି ରେଞ୍ଜର, ସେ ଯାହାକି ବର୍ତ୍ତମାନ ଆମକୁ ସୂଚନା ଦେଉଥିଲେ ଯେ ପାଖାପାଖି 30 ଜଣ ଏଥିରେ ମୁତୟନ ଅଛନ୍ତି। ବିଭିନ୍ନ ଉପାୟ ବର୍ତ୍ତମାନ ତାକୁ ବାହାର କରିବା ପାଇଁ ଉଦ୍ୟମ ଚାଲିଛି ଏବଂ ଆବଶ୍ୟକ ପଡ଼ିଲେ ସେମାନେ ଓଡ୍ରାଫ୍ ଟିମ୍ର ମଧ୍ୟ ସହାୟତା ନେବେ ଏବଂ ଓଡ୍ରାଫ୍ ଟିମ୍ର ସହାୟତା ନେଇକି ସେମାନେ ପ୍ଲାନିଂ ତିଆରି କରିବେ ଯେ କିପରି ଭାବରେ ହାତୀକୁ ସୁରକ୍ଷିତ ଉଦ୍ଧାର କରାଯାଇପାରିବ, ସେ ନେଇ ବର୍ତ୍ତମାନ ଉଦ୍ୟମ ଜୋରଦାର ଚାଲିଛି। କିନ୍ତୁ ଆହୁରି ଗୋଟେ କଥା ଯଦି ଆପଣ ଦେଖିବେ, ଯେହେତୁ ପାଖାପାଖି ସକାଳୁ 4:00 ଭିତରେ ପାଖାପାଖି ହେବ, ସେ ସମୟ ଭିତରେ ଏଇ ହାତୀଟି ଆସିକି ପାଣି ଭିତରେ ସେମାନେ ପଶିଥିଲେ, ଦହି ପାରୁଥିଲେ, ସେ ସମୟରେ ଛୁଆ ହାତୀଟି ବର୍ତ୍ତମାନ ଭିତରେ ହୋଇଯାଇଛି। କିନ୍ତୁ ଯଦି ଆପଣ ଦେଖିବେ ଆହୁରି ସମୟ ମଧ୍ୟ ଲାଗିପାରେ, କାହିଁକିନା ଯେହେତୁ ଓଡ୍ରାଫ୍ ଟିମ୍ର ସହାୟତା ନେଇଛି ବନ ବିଭାଗ ଏବଂ ଓଡ୍ରାଫ୍ ଟିମ୍ ଆସିଲେ ସେମାନେ ପୁରାପୁରି ଭାବରେ ପ୍ଲାନ୍ ତିଆରି କରିବେ ଏବଂ ପ୍ଲାନ୍ ତିଆରି କରିବା ପରେ ହିଁ ଯାଇକି ସେମାନେ ସେ ହାତୀକୁ ସଫଳତାପୂର୍ବକ ଉଦ୍ଧାର କରିପାରିବେ। ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ମଧ୍ୟ ଅଛନ୍ତି, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। କେତେବେଳେ ହାତୀ ଆସିକି ପଶିଲେ ଆପଣମାନେ ଖବର ପାଇଲେ ଆସିଲେ ସବୁ? ହାତୀ ରାତି 3:00 ସୁଦ୍ଧା ପଶିଲେ, ପଶିଲା ପରେ 8 ହାତୀ ଆମର ଅନ୍ତପୁର କରକୁ ପାରି ହେଇଯାଇଛନ୍ତି, ଚନ୍ଦକା ପଟକୁ 7-8 ଘଣ୍ଟେ ପାରି ହେଇଛନ୍ତି। ଏ ହାତୀଟା ରହିଗଲା ପାଣି ସୋତରେ, ତାକୁ ପେଲି ଯାଇଛି। ସ୍ଥାନୀୟ ଲୋକ ଆଉ ଡିପାର୍ଟମେଣ୍ଟ ସମସ୍ତେ ଲାଗିଛନ୍ତି ହାତୀକୁ ଉଦ୍ଧାର କରିବା ପାଇଁ, ତେଣୁ ହାତୀ ଉପରକୁ ଚେଷ୍ଟା କରୁଛି ଯିବା ପାଇଁ, ତେଣୁ ତଳକୁ ଗଲେ ହାତୀ ଯାଇପାରିବ, ଉପରକୁ ଯେହେତୁ ଯାଇପାରୁନି ତ ବହୁତ ଚେଷ୍ଟା କରାହେଉଛି, ତେଣୁ ହାତୀ ଯାଇପାରୁନି, ହାତୀକି ଚେଷ୍ଟା କରାହେଉଛି। ହାତୀକି ଯଦି ବାଣ ଫାଣ ମାରିକି ତଳକୁ ଖସା ହେବ ହାତୀ ତେବେ ଯାଇପାରିବ, ହାତୀ ଉପରକୁ କୌଣସି ମତେ ଯାଇପାରିବନି। ତେଣୁ ଆପଣମାନେ ସଦାବେଳେ ହାତୀମାନଙ୍କୁ ଦେଖନ୍ତି, ହାତୀମାନେ ଆସନ୍ତି ଗାଁ ଭିତରେ ପଶନ୍ତି, ବିଭିନ୍ନ ସମୟରେ ଆପଣମାନେ ହାତୀଙ୍କ ସହିତ ପୁରାପୁରି ଭାବରେ, କିନ୍ତୁ ଏହି ସମୟରେ କେମିତି ଉଦ୍ଧାର କରିପାରିବ, କ'ଣ ଉପାୟ ସେମିତି ଢଙ୍ଗ ଆପଣେଇବା କଥା? ହାତୀ ବର୍ତ୍ତମାନ ଆମ ଅଞ୍ଚଳରେ ହାତୀ ଆଠଗଡ଼ ଏରିଆରେ ହାତୀ ଆମେ ତଡ଼ୁଛୁ, ମୁଁ ଗଜବନ୍ଧୁରେ ଥିଲି, ତେଣୁ ଆମକୁ ଏବେ ବାହାରି କରିଦେଇଛନ୍ତି ନରସିଂହପୁର କହିଲେ, ତେଣୁ ଆମେ ହାତୀ ଗହିରୁ ତଡ଼ୁଛୁ, ଧାନ ଫସଲ ବି ଆମ ଏରିଆରେ ହେଉନି କି ରଖେଇ ଦେଉନାହାନ୍ତି, ତେଣୁ ହାତୀ କାଲି ରାତି ବି ଧାନ ଖାଇଛନ୍ତି, ହାତୀ ରାତିରେ କାଲି ପାଣିକି ଆସିଥିଲେ, ଏମାନେ ଯେଉଁ ହୋହାଲା ହେଇଛନ୍ତି ହାତୀ ପଶି ଆସିଛନ୍ତି, ହାତୀ ଚନ୍ଦକା ଯିବା କଥା, ତେଣୁ ପାଣିର ସ୍ରୋତରେ ହାତୀ ବର୍ତ୍ତମାନ ବାହାରିକି ଛିନ୍ଛତ୍ର ହେଇଯାଇଛନ୍ତି, ହାତୀକି ବହୁତ ଚେଷ୍ଟା କରୁଛନ୍ତି। ହାତୀ ଯଦି ବାଣ ମରା ହେଇକି ହାତୀକି ଇଏ କରାଯିବ, ହାତୀ ତଳକୁ ଖସିଲେ ବଞ୍ଚିପାରିବ, ହାତୀ କୌଣସି ମତେ ଉପରକୁ ଉଠିପାରିବନି, ତେଣୁ ଏଠି ଡିପାର୍ଟମେଣ୍ଟ ହୁଅନ୍ତୁ, ସ୍ଥାନୀୟ ଲୋକ ହୁଅନ୍ତୁ, ସ୍ଥାନୀୟ ଲୋକ ତ ଆମେ ସମସ୍ତେ ସାହାଯ୍ୟ କରୁଛୁ, କିନ୍ତୁ ବର୍ତ୍ତମାନ ପାଣି ମାଡ଼ରେ ରାତି 3:00 ସୁଦ୍ଧା ହାତୀ ବର୍ତ୍ତମାନ ଏପର୍ଯ୍ୟନ୍ତ ରହିଛି, ହାତୀ ବହୁତ ଅସ୍ତବ୍ୟସ୍ତ ହୋଇଗଲାଣି, ତେଣୁ ହାତୀକି ଯଦି ହାଇଦ୍ରା କି କୌଣସି ଅଲଗା ମତେ ହାତୀକି ତଳକୁ ଖସାଯାଏ ହାତୀ ବଞ୍ଚିଯିବ। ବେଳେବେଳେ କେବେ ମାନେ ହାତୀ କେଉଁଠୁ ଆସନ୍ତି ଏବଂ ଅଧିକାଂଶ ସମୟରେ ମାନେ କାହିଁକି ହାତୀ ବର୍ତ୍ତମାନ ଏ ଅଞ୍ଚଳରେ 10-12 ବର୍ଷ ହେଲା ଆମ ଆଠଗଡ଼ରେ ହାତୀ ନଥିଲେ, ହାତୀ ଚନ୍ଦକା ଅଞ୍ଚଳରେ ଥିଲେ। ଚନ୍ଦକା ଅଞ୍ଚଳରେ ଯେଉଁ ସ୍କୁଲ କଲେଜ ଘର ଘାଟ ଜଙ୍ଗଲ ସବୁ ସଫା କରାହେଲା, ସବୁ ବିଲ୍ଡର ମାନେ ନେଲେ, ହାତୀ ଚନ୍ଦକା ପଟୁ ଭାଙ୍ଗିକି ଆଠଗଡ଼ରେ ଉପଦ୍ରବ କରୁଛନ୍ତି। ଆଠଗଡ଼ରେ କୌଣସି ଚାଷୀ ବର୍ତ୍ତମାନ ବେନିଫିଟ୍ ବି ହେଇପାରୁନାହାନ୍ତି, ଧାନ ଫସଲ ଗହିର ବୁଣୁନାହାନ୍ତି, ଧାନ ଯେଉଁମାନେ କରିଛନ୍ତି କିଛି ରଖୁନାହାନ୍ତି, ତେଣୁ ହାତୀକି କାଲି ତଡ଼ୁଥିଲେ, ପରେଶ୍ରବାଲା ତଡ଼ୁଥିଲେ, ସ୍ଥାନୀୟ ଲୋକ ବି ଥିଲେ, ହାତୀକି ଚନ୍ଦକା ବିଦା କରୁଥିଲେ, ହାତୀ ଯାଇପାରିଲେନି, ହାତୀ ଛିଞ୍ଚତ୍ର ହେଇଗଲେ। ଆଉ ହାତୀର ବୟସ ତଥାପି ଆଜ୍ଞା ଆମେ ଅନୁମାନ କରୁଛୁ, ଏ ହାତୀ ଭିତରେ ଇଏ ହେଉଛି ସାରଂଶ ହାତୀ, ବହୁତ ମାରଣା ଗାଲୁଆ ଅଛି, ତେଣୁ ଏ ହାତୀକି ଅନୁମାନ ଆମେ କରୁଛୁ ଯେ ଇଏ 20-30 ବର୍ଷର ହାତୀ, ଏ ହାତୀ
ଯାହା ଅନୁମାନ କରୁଛୁ ଦାନ୍ତରୁ ଆମେ ଅନୁମାନ କରୁଛୁ ଯେ 20-30 ବର୍ଷର ହାତୀ। ଆପଣ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ ସ୍ଥାନୀୟ ବାସୀ ସେ ମଧ୍ୟ ଯାହା ତାଙ୍କ ଅନୁଭବ ଥିଲା ଯେ ହାତୀକୁ କିପରି ଭାବରେ ସୁରକ୍ଷିତ ଉଦ୍ଧାର କରାଯିବା ବିଭିନ୍ନ ଉପାୟ ମଧ୍ୟ କହିଲେ ସେ ବାଣ ଫୁଟେଇକି ମଧ୍ୟ ହାତୀକୁ କୂଳ ପାଖକୁ ନେଇକି ଯିବେ ତ ସେଠୁ ସେ ହାତୀ ଉଦ୍ଧାର ସୁରକ୍ଷିତ ଆସିପାରିବ କାହିଁକିନା ହାତୀକୁ ଉଠାଇ ଉଠାଯାଇ ପାରିବ ନାହିଁ ଏବଂ ଯେହେତୁ ରାତି 3 ପାଖାପାଖି ହେବ ହାତୀଟି ପାଣି ଭିତରେ ରହିଛି କେଉଁଟା କେଉଁଠି ଯଦି ତାକୁ ସଠିକ୍ ଭାବରେ ସଠିକ୍ ଉପାୟରେ ତାକୁ ଯଦି ସୁରକ୍ଷିତ ସ୍ଥାନକୁ ନ ନେଇଗଲେ ତାହେଲେ ତାର ଜୀବନ ମଧ୍ୟ ଯାଇପାରେ ଏବଂ ଯେହେତୁ ଆପଣ ଦେଖୁଥିବେ ଚନ୍ଦକା ଜଙ୍ଗଲ ଆଡ଼କୁ ବିଭିନ୍ନ ସମୟରେ ହାତୀମାନେ ଆସିକି ଆଠଗଡ଼ ଭିତରେ ପଶିଥାନ୍ତି ଆଠଗଡ଼ ବିଭିନ୍ନ ଗାଁ ଗହଳିରେ ପଶିଥାନ୍ତି ଚାଷ ଜମିକୁ ସେମାନେ ମଧ୍ୟ ନଷ୍ଟ କରିଥାନ୍ତି କିନ୍ତୁ ଯେହେତୁ କେଉଁଟା କେଉଁଠି ଚନ୍ଦକା ଜଙ୍ଗଲ ବିଭାଗର ଅବହେଳା କେଉଁଟା କେଉଁଠି ରହୁଛି ଯାହାଦ୍ୱାରା କି ହାତୀମାନେ ଜଙ୍ଗଲ ଛାଡ଼ିକି ସେମାନେ ଗାଁ ହେଉଛନ୍ତି ଏବଂ ସେମାନେ ଗାଁ ଭିତରେ ପଶିକି ଚାଷ ଜମି ବା ଚାଷ ବିଲକୁ ମଧ୍ୟ ସେମାନେ ନଷ୍ଟ କରିଥାନ୍ତି କିନ୍ତୁ ବର୍ତ୍ତମାନ ଯଦି ଆପଣ ସ୍ଥିତି ଯଦି ଦେଖିବେ କଥା ଯଦି ଦେଖିବେ ତାହେଲେ ଏହାରି ଭିତରେ ରାତି 3 ପାଖାପାଖି 10:30 ହେବାକୁ ଆସିଲାଣି କିନ୍ତୁ ଏହା ଏତେ ସମୟ ବିତିଗଲାଣି କିନ୍ତୁ ଏପର୍ଯ୍ୟନ୍ତ ହାତୀକୁ ସୁରକ୍ଷିତ କିପରି ବାହାରକୁ ଅଣାଯାଇପାରିବ ସେ ନେଇ ଯେହେତୁ ଉଦ୍ୟମ କରୁଛି ବନ ବିଭାଗ କିନ୍ତୁ କୌଣସି ମୁହୂର୍ତ୍ତରେ ସେ ସଫଳ ପ୍ରଥମେ ପାଇପାରୁନାହିଁ ସେଥିପାଇଁ ସେ କହିଛି ଯେ ସେ ଓଡ୍ରାଫ୍ ଟିମ୍ର ମଧ୍ୟ ସହାୟତା ନେବ ପ୍ଲାନ୍ ମଧ୍ୟ ତିଆରି କରିବ କିପରି ଭାବରେ ତାକୁ ସୁରକ୍ଷିତ ଅଣାଯାଇପାରିବ କାହିଁକିନା ଯାହାକି ସ୍ଥାନୀୟ ବାସିନ୍ଦାମାନେ ଯାହାର ଅନୁଭବ ରହିଛି ଯେହେତୁ ସେମାନେ ଏଇ ଆଠଗଡ଼ ବାସିନ୍ଦା ସେମାନେ ଜାଣନ୍ତି ଯେହେତୁ ଅଧିକାଂଶ ସମୟରେ ହାତୀ ଆସିକି ତାଙ୍କ ଗାଁ ଭିତରେ ପଶନ୍ତି ତାଙ୍କ ଚାଷ ଜମି ନଷ୍ଟ କରନ୍ତି ସେମାନେ ମଧ୍ୟ ହାତୀକୁ ଘଉଡ଼େଇକି ସେ ଜାଗାରୁ ସେମାନେ ବାହାର କରିଥାନ୍ତି ତାଙ୍କର ଅନୁଭବ ମଧ୍ୟ ରହିଛି ସେ ତାଙ୍କର ଯାହା କହିବା କଥା ଯେ ବାଣର ମଧ୍ୟ ସହାୟତା ନେଇ ବାଣ ଯଦି କାନ ପାଖରେ ଫୁଟା ଯାଇପାରିବ ତାହେଲେ ସେ କେଉଁଟା କେଉଁଠି ସେ ସଠିକ୍ ତ ଦନ୍ତା ଫସି ରହିଛି ମହାନଦୀ ଭିତରେ ମୁଣ୍ଡୁଳିଠାରେ ତାକୁ ଉଦ୍ଧାର କରିବା ପାଇଁ ଲଗାତାର ଭାବରେ ପ୍ରୟାସ କରୁଛନ୍ତି ବନ ବିଭାଗ କର୍ମଚାରୀ ଏବଂ ଓଡ୍ରାଫ୍ ଟିମ୍ ମଧ୍ୟ ପହଞ୍ଚିବ ହାତୀଟି ସେହି ସ୍ଥାନରେ କେବଳ ଘୁରି ବୁଲୁଛି ତ ତାକୁ କେମିତି ଉଦ୍ଧାର କରାଯାଇପାରିବ ସେ ନେଇକି ସ୍ଥାନୀୟ ଲୋକେ ମଧ୍ୟ ଚିନ୍ତିତ ବହୁତ ସଂଖ୍ୟାରେ ଲୋକେ ରୁଣ୍ଡ ହୋଇ ଦେଖୁଛନ୍ତି ହାତୀଟି ନାଚାର ଅବସ୍ଥାରେ ମହାନଦୀରେ ଏପଟ ସେପଟ ହେଉଛି କିନ୍ତୁ କୂଳକୁ ଆସିପାରୁନାହିଁ କୂଳକୁ ଆଣିବା ପାଇଁ ସବୁ ପ୍ରକାର ଉଦ୍ୟମ କରାଯାଉଛି।